manusia ki jano paila Maldives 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 kayo na lor padmi lo ne lu ne na ja ko so wan gejo margo sabno khande tontona katha tike limba chali limba patra bana pen ja ja dakase ati ja tama ko jeli khilo utaniya ku cha kari pithande bar tan tan ti kouni सब गोटे ब्रणुआ छोटे जन्म करा ब्रण पचर पैसा खर्च करो बाल बाजी गला गोटे बाल टाण टाण सर तुम बुनियादी खराब बोली ब्रणुआ छो जन्म होगा कटा कड़े सैकल नहीं जाऊना कड़ी पसा मरता कि कौट कड़ी पसा ଗୋଟେ ବାଳି ପୋଷା ଛୁଆ ଜନ୍ମ କଲି ସେ ଡେଲି ତା ନାକି ଶୁଣିବାକୁ ପଡ଼ୁଛି ମରି ଯାଆନ୍ତେ କି ମଣିଷ ଗହି ତ ଡେଲି ରଖେଇ ବସେଇ ଦେଉନି ଆଲୋ କ'ଣ ହେଇଛି କିଲ ସକାଳଠାରୁ କାହିଁକି ଗାରୁ ଗାରୁ ହେଉଛୁ କ'ଣ କହିବି ଲୋ ପଣସ ମୋର ବଗ ଖାଇଗଲା ଦୋଷ ଦେବି କ'ଣ କୁଆକୁ ଗହି ତ ମୋର ନୀତି ସୋଦୁଛି ବେଇକି ବରୁଣ ଛୁଆକୁ ତୁ ଗୋଟେ କାମ କରୁନୁ ସେ ଟୋକାକୁ ବାହା କରିଦେ ତାକୁ କିଏ ବାହା ହବ କାହିଁ କ'ଣ ହେଇଛି କି ତାର ତା ମୁହଁରେ ବା ଏତିକି ବରୁଣ ମତେ ନିଜେ ଦେଖିବାକୁ ତା ମୁହଁକୁ ଇଚ୍ଛା ହଉନି ଆରେ ବାବା ତୋ ଗାଁଟା କ'ଣ କିରେ ଓ ସେ ଚନ୍ଦ୍ର ଓ ଚନ୍ଦ୍ର ତୁ ଗୋଟେ ଚିପା ଯେବି କରୁଛୁ ଘରେ ମାନେ ବ୍ରଣ ଉରାଇ ତାକୁ ଗୋଟେ ଚିପା ଯେବି କରିଦେଉଛୁ ଆଉ ନାଇଁ ମୋର ଏମିତି କ'ଣ ହେଉଛନ୍ତି ଖରାପ ଜାଣିଲେ ମଉସା ଆପଣଙ୍କ ମଜାଳିଆ କଥାକୁ ତାଙ୍କ ମୁହଁଟା ବି ସେମିତିଆ ହେଇଛି ଆରେ ବାବା ଖରାପ ଭାବିଲୁ କିରେ ନାଇଁ ମଉସା ଖରାପ କାଇଁ ଭାବିବି ହୃଦୟ ଜଳୁଛ ଅଲିବାନିଆ ତମେ ହଉଛ ଗୋଟେ ମା ନମସ୍କାର ହଁ ନମସ୍କାର କ'ଣ କ'ଣ କରିବେ ଗୋଟେ ଫର୍ମ ଫିଲ୍ଅପ୍ କରୁନାହାନ୍ତି ଆଚ୍ଛା ଓ ଟ୍ରିପଲ୍ ଏସ୍ ଆମର ଚାଲିଛି ସେଇଟା କରିବେ କ'ଣ କରୁନାହାନ୍ତି ସେଇଟା ଆଚ୍ଛା ଆପଣଙ୍କ ନାଁଟା କ'ଣ କହିଲେ ଚନ୍ଦ୍ରକାନ୍ତ ବେହେରା ଆଚ୍ଛା ଗାଁ କ'ଣ ବଙ୍ଗିଦା ବଙ୍ଗିଦା ପିନ୍କୋଡ଼୍ କେତେ 754000 ଆଚ୍ଛା ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ କେଉଁଠି କ'ଣ ଅଛି କି ମାନେ ମାନେ ଦେହରେ ଦାଗ କି କ'ଣ ସେମିତି ଦେଖୁଛି ଦେଖୁଛି ନା ଭାଇ ମୁହଁରେ ତ ପ୍ରବଳ ବରୁଣ ଇଆଡ଼େ ସିଆଡ଼େ କ'ଣ ଦେଉଛ ବରୁଣ ମୁହଁ ଆରେ ଖାଉନୁ ଭାଉଜ ଡାକୁଛି ଟିକେ ଆଜି ନାଇଁ ମୁଁ ଯିବିନି ସବୁବେଳେ କ'ଣ ଡାକୁଛନ୍ତି କ'ଣ ବୟସ ଅଛି ବେଳେ ଡାକୁଛି ନା ଆମ ପରେ ଡାକିବ ମତେ ଏରା ଭଲ ଲାଗେ ଡେଲି ଡେଲି ଆଜି ଆଜି ଗୋଟେ ଦିନ ଆଇଲ ସବୁବେଳେ ଗୋଟେ ଧନ୍ଦା କରୁଛ ତମେ ଦିନକୁ ଦି ବେଳେ ତମ ଦିନକୁ ଖଇନ ଦେଇ ଦେଇକା ଆଉ ଖଇନ ନାହିଁ କିଛି ଯା ଯା ଆଉ କେଉଁଠି ମାଗିବ ଖଇନି ଆରେ ବାବା ଚନ୍ଦୁରୁ ହଁ ଯା ଯା କୁଆଡ଼େ ଏଇ ଟିକେ ମଇଁଷି କ୍ଷୀର ପାଇଁ ଯାଉଥିଲି ବା ମଇଁଷି କ୍ଷୀର ଏଠି ଚନ୍ଦନ ମିଶେଇକି ମୁହଁରେ ମାରିବି ତ ଜଜା ଏଠି ବହିଛି ତୁ ଇଆଡ଼େ ସିଆଡ଼େ ଶୁଣୁ ପିଣ୍ଡା ହେଉଛୁ ଆସ ଗୋଟେ କାମ କରିବୁ କହୁନା ସକାଳୁ ଉଠିବୁ ଏମିତି ଗୋଟେ ବୋତଲ ନେବୁ ବୁଝିଲୁ ପ୍ରଥମ ମୋତେ ଟିକେ ବୋତଲ ରଖିବୁ ତାପରେ ଖାଲି ମୁହଁରେ ମାରିବୁ ଏ ବ୍ରଣ କିଛି ରହିବନି ଆମେ ଯୋଉ ଜେଜ କଥା କହୁଛ ନା ମୁଁ ତ ସବୁ ମୁହଁରେ ମାରିବା ଜିନିଷ ଆରେ ମୁଁ ତତେ ଏଠି କମେଡ଼ି କରୁଛି ଆରେ ମୋର ଗବନ ଗାଳରେ ମୋ ମୁହଁରେ ଭରି ଭରି ବ୍ରଣ ଥାଏ ତାପରେ ମୁଁ ଏ ମୁତ ଲଗେଇଲି ପରା ଆମ ତାପରେ ଯୋଉ ଚମକ ମୁଁ ଆଉ ତଳେ ବାବା ମୁତିଲିନି ଆଉ ଡାଇରେକ୍ଟ ଧୋଇଲେ ମୁହଁରେ ମୁତିଲି ଆଚ୍ଛା ଏବେ କାଇଁ ତ ମୁହଁ କାଳିଆ ଦେଖାଉଛି
ଆଉ ସେ କ'ଣ ଯୌବନ ଅଛି ନା ସେ ମୁଟରେ ସେ ବଳ ଅଛି ଆମେ ମୁଟିରେ ଆଉ ତଳକୁ ପଡ଼ିଯାଉଛି ମୁଁ ଯାଇ କ'ଣ ପାଉଛି ହଉ ତୁ ଗୋଟେ ବଜାର ଆଡ଼େ ଯାଉଥିଲୁ ହଁ ଆଉ ଖଇଣ୍ଟିରେ ଆଣିବି ପଳେଇବ ମୁଁ କାଇଁ ଯିବି ମୁଁ ତ ମୁତ ଲଗେଇବି ସେଟା କାଇଁ ଯିବି ଆଉ ତମେ ଏଠି କାଇଁ ଉଣିଛ ସେ ତ ଖଇନି ଆଣିବନି ତମେ ଯା ମକଳା ଚାଣ୍ଡରେ ବାବା ଟଣ୍ଡୁର ଟଣ୍ଡୁର କ'ଣ ହେଲା ଦାଦି ଟଣ୍ଡୁର ନାହିଁ କି କାହିଁ କ'ଣ ହେଲା କି ଆରେ କାଲିଟା କ'ଣ ଭଲ ଔଷଧଟା କହିଥିଲି ହଁ ବରୁଣ ପାଇଁ ହଁ ସେଇଟା ଟିକେ ପଟା ଥାଆନ୍ତି ଟୋକାକୁ ଆଉ କ'ଣ ଆଚ୍ଛା ହଉ ନାଇଁ ଗୋଟେ ହଉ ମୁଁ ଆଉ ନା ନା ଆସ ଯଦି ଟିକେ ଚା ପି ଦେଇକି ଯା ମାଳତି ଚା ଟିକେ କଲ ଆରେ ଖଇଣ୍ଟା ଅଛି ତ ପାଣି ଟିକେ ହେଇଥିଲେ ଜାକା ଯାଇ କ'ଣ ଗୁଳୁଗୁଳି କରିଥାନ୍ତି ମାଳତି ପାଣି ଟିକେ ଆଣିଲ ଆରେ ହେଇଟା ପାଣି ଗୋଟେ ପଢ଼ିଲୁ ହଁ ହଁ ନିଅ ସକାଳୁ ଉଠିବୁ ଏମିତି ଗୋଟେ ବୋତଲ ନେବୁ ପ୍ରଥମ ମୋତେ ଟିକେ ବୋତଲ ରଖିବୁ ତାପରେ ଖାଲି ମୁହଁରେ ମାରିବୁ ଡାକୁଥିଲ ଏଇ ଗାଡ଼ି ତୋଟେ କ'ଣ ଖୋଜୁଛି ଦାଦି କ'ଣ ଛିଞ୍ଚି ହେଇକି ପଳ ଦାଦି ଦାଦି ଖଣ୍ଡ ହଳଦୀକୁ ଗ୍ରାଇଣ୍ଡିଂ କରିକି ମୁହଁରେ ମାରେ ଆରେ ଭାଇ ବାଞ୍ଝ ଘୁଷିରେ ମଳ ମାର ପୁରା ଭଲ ହେଇଯିବ ଚନ୍ଦନ ମହୁ ଟିକେ ମିଶେଇକି ମୁହଁରେ ମାରେ ଭଲ ହେଇଯିବ ତତେ କହୁଥିଲି ମନେ ରଖିଥା ଯଦି ମୁଖରେ ଛୋଟ ବଡ଼ ବରୁଣ ହଉଛି ପ୍ରଥମ ପୋଖରୀ ଖୋଜ ତାପରେ ପଚପଚିଆ ପଙ୍କ ମୁଣ୍ଡକୁ ଏଇ ପଟ ଧରିବୁ ମାରିଦିବୁ ତାପରେ ତାପରେ ତ ଚଉଦ ପୁରୁଷ କାହା ମୁହଁରେ ଗୋଟେ ବରୁଣ ହବନି ମନେ ରଖିଥା ସିତୁ ଦାସ କହୁଛି ମାନେ ମଙ୍ଗଳ ହବ ଆରେ କ'ଣ କରୁଛୁ କି ରେ ବଡ ବୋଉ ମୁହଁରେ ନା ବ୍ରଣ ଜମା ଭଲ ହଉନି ସେଥିପାଇଁ କ୍ରିମ ଲଗଉଛି ଆରେ ବାଞ୍ଝ କି ବୁଝିବ ପ୍ରସବ ବେଦନା ଏନ୍ତୁଳି ଶାଳରେ ଶୋଇବ ତୁ ଯେତେ ବି ମୁହଁରେ ଯାହା ଲଗେଇଲେ ତ ବରୁଣ କ'ଣ ଭଲ ହୋଇବ କ'ଣ କରି ବଡ଼ କହୁନୁ ଯାଉ ନାହିଁ ଆଉ କାଟି ଫୋପାଡ଼ିଦେବି ଗାଲକୁ ଆରେ ନାଇଁ ତୁ ବରୁଣ ଗଛ ଜାଣିଛୁ ହଁ ନା ଶୁଣିଛି ହଁ ଗୋଟେ କାମ କରେ ତୁ ସେଇ ବରୁଣ ଗଛ ସହିତ ସଙ୍ଗାତ ବସେ କ'ଣ ହବ ଆରେ ତୋ ଚିକଣିଆ ଦିଶିବୁ ରେ ତୋ ମୁହଁରୁ ସବୁ ଦାଗ ପଳେଇବ ହଉ ତୁ ବଇଥା ମୁଁ ସେଠି ତେଣେ କାମ ମୁଁ ଯାଉଛି ହେଲା ଆରେ ଏଇ ଏଇ ଗୋଟା ହଉଛି ବରୁଣ ଗଛ ସଙ୍ଗାତ ବସିଯାଇ ତା ସାଙ୍ଗରେ କ'ଣ ସଙ୍ଗାତ ବସିବ ଆରେ ସେ ବଡ଼ ବୋଉ କହୁଥିଲା ମୁହଁରେ ଯୋଉ ବ୍ରଣ ହଉଛି ନା ସେ ବରୁଣ ଗଛ ସଙ୍ଗାତ ପଡ଼ିଲେ ସେ କଟିଯିବ କାଳେ ବରୁଣ ଗଛ ବରୁଣ ଗଛ ମୋ ମୁହଁ ଦିଶିଲାଣି ମାଙ୍କଡ଼ ପଛ ମୋ ବରୁଣକୁ ତୁ ନେଇଯା ଭଲ ହେଲେ ତତେ ଦେବି ମୁଁ ପିଜା ବରା ଏବେ ଦେଇଛି ବଡ଼ବୁ କହିଥିଲା ସେ ହେଇଯିବ ଭଲ ବୋଲି କହିଛି ଚାଲ ତ ବଡ଼ବୁ କ'ଣ ନ କହୁଛି କି
ଆରେ ବାପା, ବାରମ୍ବାର କହିଲି ତମ ଜଣକୁ ମହୁଲି ଚାଷ କର, ଭଲ ଲାଭ। ଆଳୁ ବାଇଗଣ କରି କଣ ଲାଭ, ଖାଲି ମାଙ୍କଡ଼ ପୋଷିବା କଥା। ଅଜା ଦେଖିଲେ ମୋ ମୁହଁ କେମିତି ପ୍ଲେନ ହେଇଯାଇଛି, ଆଉ ପ୍ରଣ ନାହିଁ ପ୍ଲେନ। ଆରେ ବାପା ତୁ କିଏ କିରେ ଚନ୍ଦ୍ରୁ ବା। ଆରେ ହେଇ ଆମ ଚନ୍ଦ୍ରୁ, ଆଉ ଦେଖିଲୁ ଟି ଆଉ ମୁତ ମାରିକି ପୁରା ଗାଲ ପୁରା ପରିଷ୍କାର କରିଦେଇଛୁ। ଆଉ କ'ଣ ମୁତ ନୁହଁ, ସେ ବରୁଣ ଗଛର ସଂଘାତ ହେଲି ବୋଲି ହେଇଛି। ବରୁଣ ଗଛ ଆଉ ମୁତ ମାରିକି ହେଇଛି, ମୁତ ନୁହଁ ବରୁଣ ଗଛ ସଂଘାତ ହେଲି ବୋଲି ହେଲି। ବେକାର କଥା ତା କ'ଣ ହେଲା ଦେଖି ଆଇଲୁ କୋଉ ସେ ବରୁଣ ଗଛ ଦେଖି ମୋ ଗାଣ୍ଡ ଗୋଟେ ଇଛା ବଥ ଅଛି କିନ୍ତୁ ଭଲ କଥା ଦେଖିବା। ଚାଲ ଏ ଆସରେ କୋଉ ବରୁଣ ଗଛ ଦେଖିବା, କୋଉ ଗଛ ଦେଖିଛି, କୋଉ ଗଛ ଏଇ ଗଛ ପରା ଏଇ ଗଛ। ହଁ ଏ ବରୁଣ ଗଛ, ବରୁଣ ଗଛ ଏଇଆ ମୁହଁକୁ ଯେମିତି ଭଲ କଲୁନି ମୋ ବଥକୁ ବାପା ସେମିତି ଭଲ କରିଦେବୁ। ନାଇଁ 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 ଦେଖିଲୁ ଭଲ ହେଲା ନାଇଁ ତ ଅଜା, କାଇଁ ଭଲ ହେଲାନି ତ କିଛି ନାହିଁ। ମୁଁ କାହିଁ ସେ ଭୂତ ଗୋଟିଏ ହେଉଥିଲି ବୁଢ଼ା କାଳରେ। ହେ ପ୍ରଭୁ, ହେ ପ୍ରଭୁ, ହେ ଈଶ୍ୱର, ହେ ଜଗତ କଳା ଅନ୍ଧାରରେ ମୋତେ ମୁତ, ହେ ପ୍ରଭୁ, ହେ ପ୍ରଭୁ। ରେ ମହୁଲି କୁଆଡ଼େ ଗଲା ହେରି, ମୁଁ କେହି ଜାଣିଲି ବୁଢ଼ା ଆଜି ମଲା, ଛୋଟ ବୁଢ଼ା, ଛୋଟ ବୁଢ଼ା ଆଜି କ'ଣ କରିବ। ଆମେ ତୋର କଣ କଲୁ, ଆମେ ଏବେ ତୋ କାଇଁ କରୁଛ। ତମେ ଯୋଉ ବରୁଣ ଗଛ ତଳେ ଥଟା କରୁଥିଲ ସେ ଗଛରେ ମୁଁ ଅଛି 5 ବର୍ଷ ହେଲା। ସେଦିନ ଥିଲା ଚାନ୍ଦିନୀ ରାତି, ଯାଇଥିଲି କରିବାକୁ ଚୋରା ପିରତି। କୋଉ ଜାଗା ଆଉ କାହା ବାରି ଅଛି ପସନ୍ଦ। ତମ ମୁଁ ତ ମୁଁ ଦିନ ବେଳା ଦେଖୁଛି ଦେଖା କରିବା ପାଇଁ, ତମେ ଆସିକି ରାତି ବେଳା ଦେଖିବାରେ କଣ ଅଛି, ପ୍ରେମ ତ ହୃଦୟରୁ ହୁଏ ନା। ନାଇଁ ତମ ଗୋଟେ ପ୍ରଥମ ଥର ପାଇଁ ଦେଖିବି, ଦେହଟା ଟିକେ ଭଲ ନାହିଁ ତ, ପରେ ଦେଖିବ କାଲି। ନାଇଁ ନାଇଁ ଟିକେ ପ୍ଲିଜ ତମେ ମତେ ଭଲ ପାଉଛ, ଭଲ ନା ଚପା ଯାଉଥିଲି ଭଲ ପାଇବାକୁ ଛତରେ ଇଏରେ ପେଟ ଗରମ ହେଇକି ହେଇଛି, ପେଟ ତୋ ପେଟ ଥଣ୍ଡା କରୁଛି। କଣ କଲାଣି ମୋ ଝିଅ ସହିତ